ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦୀକ୍ଷିତପଡ଼ାଠାରେ ବିରଞ୍ଚି ନାରାୟଣ ଦେବଙ୍କ ବ୍ରତ ପାଳନ କରିଛନ୍ତି ହଜାର ହଜାର ଭକ୍ତ। ଏହାର ଉଦ୍ଦେଶ୍ୟ ହେଉଛି ବିଞ୍ଜ ଘା ନାମକ ଏକ ଭୟଙ୍କର ଚର୍ମରୋଗରୁ ଆରୋଗ୍ୟ ହେବା ବା ବିଭିନ୍ନ ପ୍ରକାର ଚର୍ମରୋଗ ଦୂର ହେବା ଓ ସନ୍ତାନମାନଙ୍କର ଦେହ ଭଲ ରହିବା ପାଇଁ ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ପାଖରେ ମାନସିକ କରନ୍ତି। ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏଠାକୁ ନିଜର ମାନସିକ ପୂରଣ ହେବା ପାଇଁ। କଂସାରୀ ନଦୀର କୂଳରେ ଅବସ୍ଥିତ ପ୍ରଭୁ ବିରଞ୍ଚି ନାରାୟଣ ଦେବଙ୍କ ମନ୍ଦିର, ଏଠାରେ ମାନସିକ କରି ବ୍ରତ ପାଳୁଥିବା ଭକ୍ତମାନେ ମାଘ ମାସର ପୂର୍ଣ୍ଣମୀ ଦିନ ସ୍ନାନ କରି ଚଉରାମୂଳରେ ବାଲୁକା ଦେଇ ଠାକୁର ଦର୍ଶନ ସହିତ ଭୋଗ ସହିତ ବିଛଣା ଦାନ କରିଥାନ୍ତି ଏବଂ ସେମାନଙ୍କର ମାନସିକ ପୂରଣ ହେଉଥିବାରୁ ସେମାନେ ଏହି ବ୍ରତ ପାଳନ କରୁଛନ୍ତି ବୋଲି କୁହନ୍ତି କିଛି ଭକ୍ତ। ପ୍ରଭୁ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ଦେବ ମାନେ ସୂର୍ଯ୍ୟ ଦେବତା, ଏହି ସୂର୍ଯ୍ୟ ଦେବତାଙ୍କୁ ଲୋକ ମାନସିକ ରଖିକି ଏଠି ଗୋଟେ ବୁଡ଼ ପକେଇଥାନ୍ତି, ଯେମିତି କୋଣାର୍କର ମାଘ ସପ୍ତମୀ ବୁଡ଼ ସେମିତି ଏଠି ମଧ୍ୟ ବି ମାଘ ପୂର୍ଣ୍ଣମୀ ବୁଡ଼, ଏଠି ହଜାର ହଜାର ସଂଖ୍ୟାରେ ଲୋକ ଗଦା ହୁଅନ୍ତି। ପୁରା ଏହି ନିର୍ବାଚନ ମଣ୍ଡଳୀ ଚିଲିକା ନିର୍ବାଚନ ବ୍ୟତୀତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟ ଲୋକ ଏଠି ଆସିକି ବୁଡ଼ ପକେଇଥାନ୍ତି, ନିଜର ମାନସିକ ରଖିଥାନ୍ତି ଏବଂ ସେମାନେ ତାଙ୍କର ପୁତ୍ର ପୁତ୍ରାଦି ପାଇଁ ଏବଂ ନିଜର ଯେଉଁ ଚର୍ମରୋଗ ସୂର୍ଯ୍ୟଙ୍କର ଯେଉଁ ଦେବତା ଆମ ଯେଉଁ କୃଷ୍ଣଙ୍କର ପୁଅ ସେ ଯେଉଁ ତାଙ୍କର ଯେଉଁ ଯେମିତି କୁଷ୍ଠରୋଗରୁ ଯେମିତି ମୁକ୍ତି ପାଇଥିଲେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି ସେହିଭଳି ଏଇଠି ସେ ମାନସିକ ରଖୁଛନ୍ତି ଏବଂ ଯାହାରି ଫଳରେ ସେମାନେ ତାଙ୍କର ଦେହର ଯେଉଁ ଚର୍ମରୋଗ ହେଉଛି କିମ୍ବା ଧଳା ଛାଉ ହେଉଛି ଯାଦୁ କାଛ କୁଣ୍ଡିଆ ଯାହା ବି ହେଉଛି ସେସବୁ ମାନସିକ ରଖିଲେ ଏଠି ତାଙ୍କର ଭଲ ହେଉଛି। କଥା ହେଉଛି କୋଭିଡ କଟକଣାକୁ ପାଳନ କରି ପାଳିତ ହେଉଛି ଏହି ପର୍ବ। ଏହି ପର୍ବ ପ୍ରାୟତଃ ଚାଳିଶ ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ଅନୁଷ୍ଠିତ ହେଉଛି, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହେଉଛି। କିନ୍ତୁ କୋଭିଡ ସତ୍ତ୍ୱେ ମଧ୍ୟ ବହୁ ମାତ୍ରାରେ ଭକ୍ତମାନେ ଆସିଥିଲେ, ପାଖାପାଖି 15,000 ଉର୍ଦ୍ଧ୍ୱ, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଶ୍ରଦ୍ଧାଳୁ କମ୍ ଦେଖିବାକୁ ମିଳିଥିଲା ବୋଲି ଗ୍ରାମବାସୀ କୁହନ୍ତି। ଖୋର୍ଦ୍ଧାରୁ ସୁବ୍ରତୀ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।